ନମସ୍କାର ଦର୍ଶକ ବନ୍ଧୁ, ଆସୁଛି ଭୀଷଣ ବାତ୍ୟା। ସ୍କୁଲ ଛୁଟି ନେଇ ଆସିଲା ବଡ଼ ଖବର। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏହିପରି ଅପଡେଟ୍ ଓ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବାତ୍ୟା ନେବ ଭୀଷଣ ବାତ୍ୟା ରୂପ। 28ରେ ଭୀଷଣ ବାତ୍ୟା ନେଇ ଆଇଏମଡିର ଆକଳନ। ଆଇଏମଡି ଜାରି କଲା ବାତ୍ୟାର ନୂଆ ଟ୍ରାକ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲି ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ର ଉପକୂଳକୁ ଷ୍ଟ୍ରାଇକ୍ କରିବ ବୋଲି ଆକଳନ କରାଯାଇଛି। ଏହାରି ଭିତରେ ସ୍କୁଲ ଓ ଅଫିସ ଛୁଟି ନେଇ ବଡ଼ ଖବର ଆସିଛି। ଆସନ୍ତାକାଲି ସ୍ଥିତି ଦେଖି ଅଫିସରଙ୍କ ଛୁଟି ବାତିଲ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏପରିକି ସ୍କୁଲ କଲେଜ ମଧ୍ୟ ଛୁଟି ହୋଇପାରେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଡିକେ ସିଂ ସୂଚନା ଦେଇଛନ୍ତି। ଏନେଇ ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ବୈଠକ ଡକାଯାଇଛି। ଲ୍ୟାଣ୍ଡସ୍ଲାଇଡ୍ ଓ ଅର୍ବନ ଫ୍ଲଡ୍ ଉପରେ ସରକାରଙ୍କ ନଜର ରହିଛି। ଲୋକ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ସରକାର କହିଛନ୍ତି। ଆହୁରି ମଧ୍ୟ 28, 29 ଓ 30 ତାରିଖ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଉପକୂଳ ଓଡ଼ିଶା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ପ୍ରଭାବିତ ହେବ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ।